ପ୍ରଭାବିତ ହୋଇପାରେ ସାଧାରଣ ଜୀବନଯାତ୍ରା, ରାଜ୍ୟରେ ପଡ଼ିପାରେ ଭାରତ ବନ୍ଦର ପ୍ରଭାବ, ବାଧାପ୍ରାପ୍ତ ହୋଇପାରେ ଗମନାଗମନ। ହେଲେ ଚଳାଚଳ କରିବ ମୋ ବସ୍। ବିକ୍ଷୋଭକାରୀଙ୍କ ଦ୍ୱାରା କୌଣସି ଅଘଟଣ ଘଟିଲେ ପୋଲିସର ସହାୟତା ନିଆଯିବ ବୋଲି ମୋ ବସ୍ ପକ୍ଷରୁ କୁହାଯାଇଛି। ସେହିପରି ଘରୋଇ ବସ୍ ମାଲିକ ସଂଘ କହିଛି ପରିସ୍ଥିତି ଦେଖି ପଦକ୍ଷେପ ନିଆଯିବ। କଟକ ଅଟୋ ସଂଘ କିନ୍ତୁ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ସେପଟେ ଉତ୍କଳ ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଆସନ୍ତାକାଲି ବ୍ୟାଙ୍କ ସେବା ବାଧାପ୍ରାପ୍ତ ହେବା ସହ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର, ମଲ୍ଗୁଡ଼ିକ ବନ୍ଦ ରହିପାରେ। ସେପଟେ ବନ୍ଦକୁ ସମର୍ଥନ ଜଣାଇଛି ରାଜ୍ୟ କଂଗ୍ରେସ। 8 ତାରିଖ ଦିନ ସାରା ଦେଶରେ ଧର୍ମଘଟ କରିକି ବିଜେପି ସରକାର ବିରୁଦ୍ଧରେ ଦେଶର ଶ୍ରମିକ ଶ୍ରେଣୀ, କ୍ଷେତ ମଜଦୁର, ଗରିବ ଚାଷୀ, ଛାତ୍ର, ଯୁବକ, ମହିଳାମାନେ ସମବେତ ହୋଇକି ଠିଆ ହେବେ ଯେ ମୋଦି ସରକାରର ଶ୍ରମିକମାନଙ୍କ ବିରୁଦ୍ଧରେ, ସାଧାରଣ ଲୋକଙ୍କ ବିରୁଦ୍ଧରେ ଯେଉଁ ନୀତି ଚଳିଛନ୍ତି ତାକୁ ଲୋକେ ବରଦାସ୍ତ କରିବେ ନାହିଁ। ମୋଦି ସରକାର ବିରୁଦ୍ଧରେ 2020 ମସିହାରେ ପ୍ରଥମ ଭେଟି ଦେବ ୱାର୍କିଂ କ୍ଲାସ୍ ଶ୍ରମିକ ଶ୍ରେଣୀ ଭାରତବର୍ଷର। ସାରା ଭାରତରେ ବନ୍ଦ ଡାକରା ଦିଆଯାଇଛି। ଆମେ ଏହାକୁ ଅନ୍ୟ କୌଣସି କି ସମର୍ଥନ କରୁନୁ, ଆମେ କିନ୍ତୁ 2 ପଏଣ୍ଟରେ ଆମେ ସମର୍ଥନ କରୁଛୁ। ସକାଳ 6ଟାରୁ ଗାଡ଼ି ବନ୍ଦ ରହିବ, ସନ୍ଧ୍ୟା 6ଟା ଯାଏ। କିନ୍ତୁ କଂଗ୍ରେସ ସମର୍ଥନ କରୁଛି, ଆମର ହାଇକମାଣ୍ଡ ନିରଞ୍ଜନ ପଟ୍ଟନାୟକ ଘୋଷଣା କରିଛନ୍ତି ଆମେ ସହଯୋଗ କରିବୁ। ଯେଉଁଭଳି ଭାବେ ମୋଦି ସରକାର ଭାରତବର୍ଷରେ ଅରାଜକତା ସୃଷ୍ଟି କରିଛି, ଧର୍ମକୁ ନେଇ, GST ନେଇ ଯେଉଁ ଦରଦାମ ବୁଡ଼ି ବୁହାଇଛି, JNUରେ ଯେଉଁ ନିରୀହ ପିଲାଙ୍କୁ ଗୁଣ୍ଡା ବୁଡ଼େଇକି ବାଡ଼େଇଛି, ଅନ୍ୟାୟ କରିଛି, ତା ବିରୁଦ୍ଧରେ ସାରା ଭାରତ ବନ୍ଦ ଡାକରା ଦିଆହେଇଛି, ଆମେ ସମସ୍ତେ ସମର୍ଥନ କରିବୁ। 12 ଦଫା ଦାବି ନେଇ ଆସନ୍ତାକାଲି 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ। ବେରୋଜଗାରୀ, ଶ୍ରମ ଆଇନ କୋଡିଫିକେସନ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ, ସର୍ବନିମ୍ନ ବେତନ ବୃଦ୍ଧି, ସାମାଜିକ ସୁରକ୍ଷା ପାଇଁ ଦାବି ରଖାଯାଇଛି। ଦେଶରେ ଦେଖାଦେଇଥିବା ଉତ୍କଟ ମାନ୍ଦାବସ୍ଥା ଓ ଏହାର ପ୍ରଭାବ ନେଇ ଧର୍ମଘଟର ଡାକରା ଦେଇଛି ମଞ୍ଚ। INTUC, AITUC, HMS, C2, AITUC ଏବଂ ବିଭିନ୍ନ ସ୍ୱାଧୀନ ଫେଡେରେସନ ଏଥିରେ ସାମିଲ ହେବେ। ସେପଟେ ବନ୍ଦ ପାଇଁ ସଜାଗ ରହିଛି କମିଶନରେଟ୍ ପୋଲିସ। କାଲି ଭାରତ ବନ୍ଦର ଯେଉଁ ଡାକରା ଦିଆଯାଇଛି ସେଥିପାଇଁ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମର ସବୁ ଇମ୍ପୋର୍ଟାଣ୍ଟ ଛକମାନଙ୍କରେ ପୋଲିସ ଡିପ୍ଲୋମେଣ୍ଟ ରହିବ। ତା ଛଡ଼ା ଭାଇଟାଲ ଇନଷ୍ଟଲେସନ ଯାହା ବି ଅଛି, ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଅଫିସେସ, ସେଠି ମଧ୍ୟ ପୋଲିସ ମୁତୟନ ରହିବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେମିତି ଟ୍ରେନ୍ ଚଳାଚଳ ଏବଂ ଯାତାୟାତରେ କୌଣସି ପ୍ରକାର ଅସୁବିଧା ନ ହୁଏ। ତା ଛଡ଼ା କୌଣସି ପ୍ରକାର ଭ୍ୟାଣ୍ଡାଲ ଆକ୍ଟିଭିଟିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଭାରତ ବନ୍ଦରୁ ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯିବ, ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ପାଇଁ ଆହ୍ୱାନ ଦିଆଯାଇଛି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ସହ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।